सप्तविंश अध्याय लालवेग सालवेग संवाद मन उवाच पुणी पूछई मन राण चैतन्य देवंक पादेन हे शुद्ध चेता तर वाणी केवल सुधा समजाणी पीम श्रवण जुगल संतोष नुहिला केवल एही प्रकारे कथा आउ थिले कहिबा मते हेउ शुणी सुचेता कहे हसी शुण हे सर्वघटवासी कटक नामे जे सहर लालबागरे तार घर जाति रे अटई पठाण ताहार कथा एबे शुण मुगल जन्म कर्म जेते शुण कहिबा शुद्ध चिते से लाल वेग अति दुष्ट खल प्रपंच बुद्धि नष्ट श्री गजपति दंडधारी संगते शत्रुपण करी अनेक सैन्य ठूल कला उड़ीसा जुझिबाकू गला उछुले वाद्य नाद घुष उड़ीसा राज्य रे प्रवेश से महाराज कले जुर धन वसन अलंकार छाड़ीन ब्राह्मण शासन पलाई गले सर्वजन तही एक विधवा नारी जाऊ जे थिला स्नान करी एकाकी जन जल घाटे सैन्यता देखिला निकटे डरे से न पारिला जाई रहिला स्तंभीभूत हई एके ब्राह्मणी दूजे जुबा के कही पारे तार शोभा चंपक पुष्प पराकांति मुकुता श्रेणी दंत पंती सुनासा सुंदर कपूल बदन चंद्रमा मंडल नेत्रकु रंग सुभाजिनी अपूर्व भंगिमा चाहाणी अंजनु बळी केश आभा बाहु जुगल दिव्य शोभा हृदय भाग अति उच्च श्रीफल जिणिबे निकुच कटी क्षीणता कही नुहे शोभारे जन मन मोहे एमंत नारी नदी कूले उभाता जीवन विकले एमंत बेले लाल बेग आसी मिलिला तार आग एके तो दुष्ट बलवंत ता अंगे बल ही बहुत देखिन अत्यंत सुंदरी मदन सरे हेला घारी बले धइला तार भुज मृगी को जेन्हे मृगराज बसाई अश्वर उपरे से नारी दैव सुमरे घेनी न चली गला बेगे समस्त सैन्यंकर आगे केताकू चिन्ही न पारिले समस्त सैन्यले उठिले तापुर देखी से युवती अति संतापे मथा पुती नयनु अश्रुधार गले कांदी गड़ई मही तले ता निज कुटुंब सुमरी बोलई देवी प्राण हारी ताहा देखी न से पठाण से नारी चरण धरिन अनेक विनये कहिला कूले बसाई चुंब देला अनेक अलंकार मान ता अंगे कला कमंडन झीन बसन पिंधाइला नाना कुसुमे बेश कला सर्वांग गंध सार बळी ता संगे कला काम केली नाना बिनुदे मन मोही कुटुंब देला पासुराई दैबे अबला शरीर संग ही सीना मूल तार ताठारु रति सुख पाई रहिला पत्नी प्राय होई हेमंते केते दिन गला से नारी पुत्र प्रसविला पुत्र को देखी लाल बेग ता नाम देले साल बेग पिता मातार स्नेह पाई क्षीर पान रे सुस्थ होई दिन को दिन वर्धमान होइला से नवनंदन पालिले विधि मत करी अनेक अलंकार भरी
ଏମନ୍ତେ କେତେ କାଳ ଗଲା ଯୁବା ଅବସ୍ଥା ଆସି ହେଲା। ଶିଖିଲା କ୍ଷତ୍ରି ବୃତ୍ତି ଯେତେ ଅସ୍ୱାଦି ଚଢ଼ିବା ସହିତେ। କାଣ୍ଡ ଖଣ୍ଡାରେ ବିଚକ୍ଷଣ ଆଡ଼ ଉହାଡ଼ରେ ମାରଣ। ଏମନ୍ତ ନାନା ବିଦ୍ୟାମାନ ଶିଖି ସେ କରଇ ଗୁମାନ। ପଠାଣ ବୀର୍ଯ୍ୟ ଜାତ ହୋଇ ସେହି ସ୍ୱଭାବେ ଦିନ ନେଇ। ଏମନ୍ତେ କେତେ ଦିନ ଗଲା ତା ପିତା ଯୁଦ୍ଧେ ବାହାରିଲା। ପିତାକୁ ଘେନି ସାଲ ବେଗ ସୈନ୍ୟ ସଙ୍ଗତେ ଗମେ ବେଗ। ପ୍ରବେଶ ହେଲା ସେ ସ୍ଥାନରେ ଆଗ ହୋଇ ସେ ଯୁଦ୍ଧ କରେ। ଯୁଦ୍ଧରେ ଶସ୍ତ୍ରାଘାତ ପାଇ ଟଳି ପଡ଼ିଲା ରଣଭୂଇଁ। ସତତ ଖଣ୍ଡାଘାତ ହେଲା ରୁଧିର ଧାର ବହିଗଲା। ପଡ଼ିଲା ମୂର୍ଚ୍ଛାଗତ ହୋଇ ଦେଖି ସଙ୍ଗରେ ଲୋକେ ଧାଇଁ। ସାଲ ବେଗକୁ ବହି ନେଲେ ତା ନିଜ ପୁରେ ପ୍ରବେଶିଲେ। ଦେଖି ତାହାର ଗର୍ଭଧାରୀ ଗୁଣ ବାହୁନି ଶୁକ କରି। ପିତା ତା ହୋଇ ଅତି କ୍ରୋଧୀ ଅନେକ କଲା ମଉଷଧି। କେବେ ହେ କୁଶଳ ନହିଲା ଏମନ୍ତେ କେତେ ଦିନ ଗଲା। ଅତି ଆରତେ ସାଲ ବେଗ କହିଲା ଜନନୀର ଆଗ। ଭୂମାତା ଶୁଣ ମୋ ବଚନ ଏଥର ଗଲା ମୋ ଜୀବନ। ମରିବି ଆତ୍ମାଘାତୀ ହୋଇ ଏ କଷ୍ଟ ନ ପାରିବି ସହି। ଛାଡ଼ ମୋହର ପ୍ରତି ଆଶା ଆଜୁ ସରିଲା ମୋ ଭରସା। ତୋର କି ବୁଦ୍ଧି ଥିଲେ କହ ନହିଲେ ପାଶୋରି ନ ରହ। ଶୁଣି ଜନନୀ ଶୋକ ଭରେ କହିଲା ପୁତ୍ରର ଆଗରେ। ମୋହର କଥା ଶୁଣ ବାବୁ ତୋହର ଥିଲେ ମୋର ସବୁ। ତୋ ବିନା ହୋଇବି ଅନାଥ ସ୍ୱରୂପ କହିଲି ରେ ସୁତ। ମୋତେ ତୁ ପଚାରିଲୁ ଯାହା ଶୁଣ କହିବି ତୋତେ ତାହା। ପଠାଣ ଅଟେ ତୋର ତାତ ମୁହିଁ ବ୍ରାହ୍ମଣୀ ତୋର ମାତ। ତୁ କାହୁଁ ମୋ ବୋଲ କରିବୁ ସ୍ୱରୂପ ଶୁଣ ଆରେ ବାବୁ। ଏମନ୍ତ ଶୁଣି ସାଲ ବେଗ କହିଲା ଜନନୀର ଆଗ। ଭୂମାତ କହିଲୁ ଯା ମତେ ଶୁଣି ସଂଶୟ ମୋର ଚିତେ। ସେ ଯେ ପଠାଣ ତୁ ବ୍ରାହ୍ମଣୀ କି ରୂପେ ତୁ ତାର ଘରଣୀ। ହେମନ୍ତ ଶୁଣି ତାର ମାତ ବଇଲେ ଶୁଣ ଶିରେ ସୁତ। ଗ୍ରାମ ମାନଙ୍କେ ଯେ ଉତ୍ତମ ଦାଣ୍ଡ ମୁକୁନ୍ଦପୁର ନାମ। ସେହି ଗ୍ରାମରେ ମୋର ଘର ନଥିଲେ ମୋ ଶାଶୁ ଶ୍ୱଶୁର। ତୋ ବାପ ଯୁଦ୍ଧେ ଯାଇଥିଲେ ସଙ୍ଗେ ବହୁତ ସୈନ୍ୟ ଥିଲେ। ବାହୁଡ଼ି ଆସିବାର କାଳେ ସେଦିନ ଦଇବର ବଳେ। ମୁଁ ଯାଇଥିଲି ସ୍ନାନ କରି ତହୁଁ ଆଣିଲା ମୋତେ ଧରି। ଏକଥା ଶୁଣି ସାଲ ବେଗ କହିଲା ଜନନୀର ଆଗ। ଭୂମାତ ଶୁଣ ମୋର ବାଣୀ ତୁମର ପିଣ୍ଡର କାରେଣୀ। ତୋ ଇଚ୍ଛା ଯାହା ତାହା କର ତୋ କଥା ସିନା ଇଷ୍ଟ ମୋର। ଏଥିକି ବୁଦ୍ଧି କିସ କହ କେମନ୍ତେ ରହିବ ମୋ ଦେହ। ଏମନ୍ତ ଶୁଣି ତା ବଚନ ବଇଲେ ଶୁଣରେ ନନ୍ଦନ। ମୋ କଥା ଶୁଣ ଶିରେ ବାପ ଏ ଯେ ତୋର ନିଜ ବାପ। ତୋତେ ପାଶୁରି ସବୁ କାଳେ ତା ନିଜ ସୁତ ଦ୍ୱାରା ମେଳେ। ରହିଲା ଅଚିନ୍ତା ହଇଣ ମୁଁ ସିନା ହେଲି ଅକାରଣ। ମୋ ଯୁବା ବୟସ ସରିଲା ତେଣୁ ସେ ମୋତେ ପାଶୋରିଲା। ତୁହାଦେ ଦାସୀ ପୁତ୍ର ସିନା ତାକୁ କି ଲାଗେ ତ ବେଦନା। ତୁ ଅଟୁ ମୋ ଜୀବନ ଧନ ତୋ ବିନା ମୋର ସର୍ବଶୂନ୍ୟ। ତୁ ହି ମୋ ଅନ୍ଧର ଲଉଡ଼ି ତୁ ସିନା ମୋ ଧନ କଉଡ଼ି। ତୁ ହି ମୋ କଣ୍ଠ ରତ୍ନମାଳା ତୁ ହି ମୋ ନୟନ ପିତୁଳା। ସ୍ୱରୂପ କହ ଶିରେ ବାବୁ ସତେ କି ମୋ ଭଲ କରିବୁ। ସତ୍ୟ ତୁ କର ମୋର ଆଗ ତା ଶୁଣି ବୋଲେ ସାଲ ବେଗ। ହେମାତ ଲକ୍ଷେ ବାର ସତ୍ୟ
ତବଲ କରିବି ନିୟତ। ତୁ ମତେ କହିବୁଟି ଯାହା ମସିର ଫୁଲ ଗବା ତାହା। ଏଥକୁ ସନ୍ଦେହ ନ କର ବେଗେ ତୁ କର ସୁବିଚାର। ମାତା ବୋଇଲେ ପୁତ୍ର ଶୁଣ ତମନେ ବିଶ୍ୱାସ କରିନ। ଶ୍ରୀ ବୃନ୍ଦାବନ ଚନ୍ଦ୍ର ଭଜ ସେ ଯେ ଅଶେଷ ଦେବରାଜ। ଅଶେଷ ଔଷଧୀର ଘର ଭଜିଲେ ନିଶ୍ଚୟ ହେବୁ ପାର। ଏମନ୍ତ ଶୁଣିନ ନନ୍ଦନ ବଇଲେ ଆଗ ମାତା ଶୁଣ। ତୁ ଯାହା କହିଲୁଟି ମତେ ତାହା ମୁଁ ଜାଣିବି କେମନ୍ତେ। କେବଣ ସ୍ଥାନେ ତାଙ୍କ ଘର କେ ତାଙ୍କ ଜନନୀ ପିୟର। କେବଣ ଦେଶର ସେ ନୃପ କେମନ୍ତେ ଅଟଇ ସ୍ୱରୂପ। ମୁଁ ତାଙ୍କୁ ଭଜିବି କେମନ୍ତେ ବୁଝାଇ କହ ମାତା ମତେ। ଶୁଣି ଜନନୀ ମନ୍ଦେ ହସି ବଇଲା ଶୁଣ ବାଳ ଶିଶି। ନନ୍ଦ ରାଜା ଯେ ତାଙ୍କ ତାତ ଯଶୋଦା ଦେବୀ ତାଙ୍କ ମାତ। ଗୋପନଗରେ ତାଙ୍କ ଘର ଅଶେଷ ପରଜା ତାଙ୍କର। ରାଧିକା ନାମେ ତାଙ୍କ ନାରୀ ସେ ଦୁହେଁ କିଶୋର କିଶୋରୀ। ସେ ଗୋପେ ବୃନ୍ଦାବନ ଭୂପ କହିବି ଶୁଣ ତାଙ୍କ ରୂପ। ନବୀନ ଶ୍ୟାମ ଘନ ମୂର୍ତ୍ତି ବଳିତାଞ୍ଜଳି ଜିଣି କାନ୍ତି। ସୁଚାରୁ ଇନ୍ଦ୍ର ନୀଳମଣି ତାଙ୍କ ରୂପକୁ ନୁହେଁ ଜିଣି। ମର୍କତ କେଶ ଛବି ତାର ନାନା କୁସୁମେ ଶୁଭାକର। ଶିରେ ଶିଖଣ୍ଡ ଚୂଳ ସୁହେ ଭକତ ଜନ ମନ ମୋହେ। ମସ୍ତକେ ଅମୂଲ୍ୟ କିରୀଟ ଅଷ୍ଟରତନ ଝଟ ଝଟ। ଲଲାଟେ ଗୁରଚନା ଚିତା ଯାହା ଭାବନ୍ତି ଊର୍ଦ୍ଧ୍ୱରେତା। ଶ୍ରବଣେ ମକର କୁଣ୍ଡଳ ନିନ୍ଦଇ ତପନ ମଣ୍ଡଳ। ସୂତ୍ରେଣ ଶ୍ଵେତ ପଦ୍ମଜିତା ଦେଖି ଧୈର୍ଯ୍ୟ ହରେ ମାତା। ଭ୍ରୁଲତା କାମ ସରାସନ ଦେଖିଲେ ହରେ ପ୍ରାଣୀ ମନ। ସୁନାସା ପୁଟ କି ସୁନ୍ଦର କୋଟିଏ କନ୍ଦର୍ପ କି ଛାର। ଦିରଦମତି ନାସା ଫୁଟେ ଗୁଞ୍ଜରା ପାଟି ଭାଲ ପଟେ। କୁନ୍ଦ କୁରକ ସୁଭାଜିନୀ ହୀରକ ପ୍ରାୟ ଦନ୍ତ ଶ୍ରେଣୀ। ରଙ୍ଗ ଅଧରେ ମନ୍ଦହାସ ଅଶେଷ ପିୟୁଷର ବାସ। ମୁଖାରବିନ୍ଦ ଶୁଭା ଯେତେ କେ କହି ପାରିବ ଜଗତେ। ଦେଖି ଶ୍ରୀମୁଖ ଶୁଭା ତାର ଛପି ରହିବ ନିଶାକର। ପଙ୍କଜ ବଦନ ମୁକୁର ଜିଣି ଦିଶଇ ଶୁଭାକର। ଚାରୁ ଚିବୁକ କମ୍ବୁଗ୍ରୀବ ଦେଖି ମୋହିତ ସଦାଶିବ। ତହିଁ ଲମ୍ବିତ ବନମାଳ ସୁରତ୍ନ ହାର ବକ୍ଷସ୍ଥଳ। ବଳିତ ସୁବାହୁ ଯୁଗଳ ସୁନ୍ଦର ମଦନ ଗୋପାଳ। ହୃଦରେ ଶିବ ସର ଚିହ୍ନ ସେଟି ପତିତ ଉଦାହରଣ। ଭୁଜେ ବିରାଜେ ବୀରବାନା ସେହି ଏକାହିଁ ବଜ୍ରସେନା। ଶ୍ରୀକର ଯୁଗଳେ କଙ୍କଣ ନାନା ରତନେ ସୁଘଟନ। ରତ୍ନ ମୁଦ୍ରିକା କରାଙ୍ଗୁଳି ସେ ଅଗା ତିମିର ବିଜୁଳି। କରଜ କାନ୍ତି ପୂର୍ଣ୍ଣ ଶଶୀ ସାଧୁକୁ ମୁଦବନ ତୁଷି। ଚିନ୍ତି ନ ପାରେ ଦେବ ବ୍ରହ୍ମା କେ କହୁ ମୁଖେ ତା ମହିମା। କମଳ ବଜ୍ରାଙ୍କୁ ସମାନ ବିରାଜେ ଅଷ୍ଟାଦଶ ଚିହ୍ନ। କମଳା ଦେବୀଙ୍କ ବିଳାସ ଯହିଁ ଶରଣ ଚତୁର୍ଦ୍ଦଶ। ଅଶେଷ ବ୍ରହ୍ମାଣ୍ଡ ମଉଳି ଯେପଣ ପାଦ ପଦ୍ମେ ଲୁଳି। ସିଦ୍ଧ ଯୁଗୀନ୍ଦ୍ର ମୁନି ଗଣେ ନିତ୍ୟ ଚିନ୍ତନ୍ତି ଯା ଚରଣେ। ସେ ପାଦେ ଆଶ୍ରେ ଥିବ ଯାର ସଂସାରେ ଭୟ ନାହିଁ ତାର। ତ୍ରିଭଙ୍ଗ ରୂପ ବଂଶୀଧର ଭଙ୍ଗିମା ଚାହାଣି ସୁନ୍ଦର। ଏମନ୍ତ ସ୍ୱରୂପ ଅଟଇ ଯହିଁ ଚିନ୍ତିବ ତହିଁ ଥାଇ। ତୁ ବାବୁ ଏହି ରୂପ ଚିନ୍ତି ମନରୁ ଛାଡ଼ ଭୟ ଭ୍ରାନ୍ତି। ଅନେକ ଦେବେ ଶେଷେ ଶିବେ ଯା ରୂପ ଚିନ୍ତି ନ ପାରିବେ। ମଛାର କେତେକ ମାତର କହିବି ରୂପ ଗୁଣ ତାର। ମହର ପିତା ମୁଖୁ ଯାହା
ଶୁଣିଛି କହିଲି ମୁଁ ତାହା। ଏମନ୍ତ ଶୁଣି ତାର ସୁତ ବହିଲା ଶୁଣସି ଗୋ ମାତ। ଏମନ୍ତ ସ୍ୱରୂପକୁ ଭାବି କହ ମୁଁ କେମନ୍ତେ ବଞ୍ଚିବି। ମାତା ବହିଲେ ରେ ତନୁଜ ବିଶ୍ୱାସ ସିନା ମୂଳ ବୀଜ। ଦୃଢ଼େ ତୁ ଯେବେ ତା ଭଜିବୁ ଦ୍ୱାଦଶ ଦିନେ ଭଲ ହେବୁ। ପୁତ୍ର ବହିଲା ହେଉ ହେଉ ଏକଥା ତୋର ମନେ ଥାଉ। ଏବେ ମୁଁ ଭଜୁଅଛି ହରି କଣ୍ଟା ଗଳିଲେ ଦୁହେଁ ମରି। ଏମନ୍ତ କହି ସେ ନନ୍ଦନ କୃଷ୍ଣ ଭଜନେ ଦେଲା ମନ। କୃଷ୍ଣ ସ୍ୱରୂପ ଚିନ୍ତି ହୃଦେ ମନ ନିବେଶି ପଦ୍ମ ପାଦେ। କର ଯୁଗଳ ଶିରେ ଦେଇ ନୟନେ କୃଷ୍ଣ ରୂପ ଥୋଇ। କୃଷ୍ଣ କଥାରେ କର୍ଣ୍ଣ ଡେରି ବଦନେ କୃଷ୍ଣ ନାମ ଧରି। ସକଳ ଇନ୍ଦ୍ରିୟ ନିବାରି କୃଷ୍ଣ ଭଜନ ହୃଦେ କରି। ଛାଡ଼ିଲା ଦେହ ବୁଦ୍ଧି ତାର ମଦ ମତ୍ସର ଯେ ବିକାର। ଆନନ୍ଦ ସାଗରେ ବୁଡ଼ିଲା କୃଷ୍ଣ ସ୍ୱରୂପକୁ ଚିନ୍ତିଲା। ଯହିଁ ଯେମନ୍ତ ଅଳଙ୍କାର ଖଞ୍ଜିଲା ମନେ ମନେ ତାର। ଶ୍ରୀକୃଷ୍ଣ ସେବା ମାନ ଯେତେ କରି ଲାଗିଲା ତାର ହସ୍ତେ। ଶ୍ରୀକୃଷ୍ଣ ବୃନ୍ଦାବନ ଲୀଳା ଭାବି ଭାବରେ ହେଲା ଭୋଳା। ଶ୍ରୀକୃଷ୍ଣ ବ୍ରଜ ଦେବଙ୍କର ଯେ ସ୍ଥାନେ ଯେମନ୍ତ ବିହାର। ଏ ସର୍ବେ ମନେ କରି ଲୟେ ବେନି ନୟନୁ ଅଶ୍ରୁ ବହେ। ରୁମ ପୁଲକ ହେଲା କାୟ କଦମ୍ବ କୁସୁମ ପରାୟ। ଶ୍ରୀକୃଷ୍ଣ ପାଦେ ଦେହ ମତି ମନେ ଅନେକ କଲା ସ୍ତୁତି। ଜୟ ତୁ ବୃନ୍ଦାବନ ଚନ୍ଦ୍ର ଜୟ ମୁକୁନ୍ଦ ଆଦି କନ୍ଦ। ଜୟ ଯାମଳାର୍ଜୁନ ଭଞ୍ଜା ତୃଣ ଶକଟା ଗର୍ବ ଗଞ୍ଜା। ଜୟ ତୁ ଷଣ୍ଢା ବିନାଶନ ଗୋକୁଳ ଶିରି ବରଧନ। ଜୟ ତୁ ବକା ଥଣ୍ଟ ଚିରା ଅଗା ପ୍ରଳମ୍ବା ପ୍ରାଣ ହରା। ବସା ପାଳନ ଦୈତ୍ୟ କୂଳ ଦହନେ ତୁ ପ୍ରଭୁ ଅନଳ। ଦୁଷ୍ଟ ନିବାରି ସନ୍ତ ପାଳୁ ତୁ ନାଥ ପରମ ଦୟାଳୁ। କାଳିନ୍ଦୀ କଲ୍ଲୋଳ ବିହାରୀ କାଳୀ ମଉଳି ଚିତ୍ରକାରୀ। କଦମ୍ବ ତରୁ ମୂଳବାସୀ ରଙ୍ଗେ ମୁରଲି ତାନ ଘୋଷି। ଶିରେ ମଣ୍ଡିତ ଗୁଞ୍ଜମାଳି ମଉଳି ଖଞ୍ଜା ଜାମୁଣ୍ଡାଳି। ଶ୍ରବଣେ ରଙ୍ଗ ଫୁଲ କାପ ଶୁଭଇ ଯେହ୍ନେ ଚନ୍ଦ୍ର ଚାପ। ଅଙ୍ଗେ ଶୋଭିତ ଗରୁ ଧୂଳି ନାଟୁଆ କୁଳର ମଉଳି। ଆବର ନାରୀ ଚିତ୍ତଚୂର ବ୍ରଜ କାମିନୀ ବସ୍ତ୍ରହର। କୁଟିଳ ଜନଙ୍କୁ କପଟି ଭାବୁକ ଭାବରେ ଲମ୍ପଟି। ଏ ରୂପେ ନାନା ସ୍ତୁତି ଭଣି ମାତାକୁ ବଲେ ପୁତ୍ରମଣି। ତୁ ଯାହା ବଇଲୁ ଗୋ ମାତ ଭଲ ତ ନହିଲା ମୋ ଗାତ୍ର। କଣ୍ଟ ତ ଆସି ପୂର୍ଣ୍ଣ ହେଲା ଅଧିକେ ବେଦନା ବଢ଼ିଲା। ନିଶ୍ଚୟ ହେବ ମୋ ମରଣ ରହଇ ନାହିଁ ମୋର ପ୍ରାଣ। ମାତା ବୋଲଇ ଆରେ ସୁତ ସେ ହରି ମହିମା ଏମନ୍ତ। ଅନେକ କଷ୍ଟ ତୂଳ କରି ଦୟା କରନ୍ତି ନର ହରି। ଏମନ୍ତ କହି ତାର ମାତା ମନେ ଚିନ୍ତଇ ଜଗ ଜିତା। ତମନେ ସଂଶୟ ନ କର ବିଶ୍ୱାସେ ଭଜ ବଂଶୀଧର। ଏମନ୍ତ ବୋଲି ଚିନ୍ତା ଭରେ ଦୁହେଁ ଶୋଇଲେ ଏକ ଘରେ। ଚିତ୍ତ ନିବେଶି ପଦ୍ମ ପାଦେ ବଲଇ ମନର ବିଷାଦେ। ହେ ଆର୍ତ୍ତ ତ୍ରାଣ ଦୀନ ବନ୍ଧୁ ଭକ୍ତ ବତ୍ସଳ କୃପା ସିନ୍ଧୁ। ମୋ ଆର୍ତ୍ତ ଖଣ୍ଡ ଦେବରାଜ ବିଳମ୍ବେ ନାହିଁ ଆଉ କାର୍ଯ୍ୟ। ନିଶ୍ଚେ ମରିବୁ ମାଏ ପୁଏ ହତ୍ୟା ହୋଇବୁ ତୁମ୍ଭ ପାଏ। ଏମନ୍ତ ଦ୍ୱାଦଶ ଦିବସ ଆସି ହଇଲା ଯହୁଁ ଶେଷ। ମରିବା କଥା କଲେ ମୂଳ ତାହା ଜାଣିଲେ ଆଦି ମୂଳ। ତେଜିଲେ ବେଗେ ବୃନ୍ଦାବନ ନିଦ୍ରାରେ ମୋହି ତାଙ୍କ ମନ। ବାଳ ମୁକୁନ୍ଦ ରୂପ ହୋଇ ବିଜୟ କଲେ ଭାବଗ୍ରାହୀ। ହଇଣ ଅତ୍ୟନ୍ତ ଉଦ୍ବେଗ ଯହିଁ ଶୋଇଛି ସାଲ ବେଗ। ତାହାର ସୀମ ସ୍ଥାନେ ବସି
କହିଲେ ମନ୍ଦେ ମନ୍ଦେ ହସି। ବେଗେ ତୁ ଉଠରେ କୁମର, ଛାଡ଼ି ସକଳ ଚିନ୍ତା ତର। ଧର ଏ ବିଭୂତି ମୁଠାଏ, ଲଗାଇ ଦିଅ ତର ଘାଏ। ସମସ୍ତ ହଇବ କୁଶଳ, ଆଜୁ ମୋ ନାମ କର ମୂଳ। ତା ଶୁଣି ଅତି ତୁଷ ହଇ, ବିଭୂତି ତାଙ୍କ ହସ୍ତୁ ନେଇ। ସର୍ବାଙ୍ଗ ଯାକ ଦେଲା ବଳି, ଅର୍ଦ୍ଧେକ ଘେନିଲା ମଉଳି। ପ୍ରଭୁଙ୍କୁ କଲା ଦରଶନ, ହରି ହଇଲେ ଅନ୍ତର୍ଧ୍ୟାନ। ଦେହରେ ଦେହ ବୁଦ୍ଧି ନାହିଁ, ପୁଣି ସେ ପଡ଼ିଲା କଶୁଇ। ରଜନୀ ପ୍ରଭାତରୁ ଉଠି, ନିଜ ଦେହକୁ ଦେଲା ଦୃଷ୍ଟି। ଦେହେ ତା ଘା ନାହିଁ କିଛି, କେବଳ ଚିହ୍ନମାନ ଅଛି। ଦେଖି ସେ ପରମ ଆନନ୍ଦ, ଚିତ୍ତେ ଚିନ୍ତଇ ବଜ୍ରାନନ୍ଦ। ମାତାଙ୍କୁ ବଇଲା ଲୋ ଶୁଣ, ତ କଥା ହଇଲା ପ୍ରମାଣ। ଶୁଣି ଜନନୀ ବେଗେ ଉଠି, ପୁତ୍ର ଦେହକୁ ଦେଲା ଦୃଷ୍ଟି। ଦେଖିଲା ଶୁଭ କଥା ସବୁ, ବଲଇ ଦେଖିଲୁ ରେ ବାବୁ। ସେ ହରି ମହିମା ସାଗର, ଅତ୍ରାହି ଭଞ୍ଜନ ଠାକୁର। ପୁତ୍ର ବଇଲା ସତ୍ୟ ଏହି, ପବିତ୍ର କଲୁ ମୋର ଦେହି। ମୁହିଁ ସନ୍ନ୍ୟାସୀ ହୋଇ ବଇ, ସଂସାର ସୁଖ ତେଜି ବଇ। ଏମନ୍ତ କହି ବସ୍ତ୍ର ଚିରି, ଡୋର କୌପୁନୀ ଆଶ୍ର କରି। ମାତାଙ୍କୁ ଦଣ୍ଡବତ କଲା, ଶୁଣ ଗ ଜନନୀ ବଇଲା। ଏମନ୍ତ ପ୍ରଭୁ ଥାଉ ଥାଉ, ଯେ ଅନ୍ୟ ଆଶ୍ରେ କରେ ଆଉ। ଧିକ ବଲିବା ତା ଜୀବନ, ଏ ଦେହେ କିସ ପ୍ରୟୋଜନ। କେବଳ ଭଜୁଥାଅ ହରି, ତ ମନେ ସନ୍ଦେହ ନ କରି। ଏମନ୍ତ କହି ଅନୁକୂଳ, କରି ଚଳିଲା ନୀଳାଚଳ। ପ୍ରବେଶ ହେଲା କ୍ଷେତ୍ରବରେ, ସାଧୁ ବୈଷ୍ଣବଙ୍କ ସଙ୍ଗରେ। କେତେ ହେ ଦିନ ତହିଁ ରହି, ପ୍ରତିମା ମାନଙ୍କୁ ଦେଖଇ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ, କରି ନ ଚଳିଲା ଦକ୍ଷିଣ। କାହିଁ କେମନ୍ତେ କଲା ଅବା, ତାହା ଜାଣନ୍ତି ସୁର ଦେବା। ଶୁଣ ହେ ମନ ନୃପନାଥ, ହେ ସାଲ ବେଗର ଚରିତ। ଜୀବନ୍ତେ ଶ୍ରୀନନ୍ଦ କହ୍ନାଇ, ଦେଖିଲା ଚର୍ମ ନେତ୍ରେ ଚାହିଁ। ତା ଗତି ମୁକ୍ତି ଯେବା ହେଉ, ତାହା ଜାଣିବେ ମହାବାହୁ। ଏ ଦାଢ଼୍ୟ ଭକ୍ତି ରସାମୃତ, ସୁଜନେ ଏଥେ ଦିଅ ଚିତ। ପଢ଼ି ଶୁଣନ୍ତେ ମୁଖ୍ୟ ଗତି, ଯମଦଣ୍ଡକୁ ନାହିଁ ଭୀତି। ସକଳ କର୍ମ ସିଦ୍ଧ ହେବ, କେବଳ ବିଶ୍ୱାସ ଯା ଥିବ। କହଇ ବିପ୍ର ରାମଚନ୍ଦ୍ର, ମୋ ପ୍ରଭୁ ବୃନ୍ଦାବନ ଚନ୍ଦ୍ର। ସାଧୁ ଜନଙ୍କ ପାଦ ଧୂଳି, ମଣ୍ଡନ ହେଉ ମୋ ମଉଳି। ଇତି ଶ୍ରୀ ଦାଢ଼୍ୟତା ଭକ୍ତି ରସାମୃତେ, ମନ ଚୈତନ୍ୟ ସମ୍ବାଦେ। ସାଲବେଗ ଦାଢ଼୍ୟ ଭାବ ବର୍ଣ୍ଣନେ, ନାମ ସପ୍ତବିଂଶ ଅଧ୍ୟାୟ।